ନମସ୍କାର। ଅପରେସନ୍ ନବୀନ ଆରମ୍ଭ ହୋଇଗଲା ଆମ ରାଜ୍ୟରେ। ଗତକାଲି ପ୍ରଥମ ୱିକେଟ୍ ଖସିଛି ବିଜେଡ଼ିର ଏବଂ ସାଙ୍ଗେ ସାଙ୍ଗେ ସିଏ ଗୋଟେ ଦିନ ପରେ ବିଜେପିରେ ମଧ୍ୟ ସାମିଲ ହୋଇଗଲେ ଏବଂ କହିଲେ କ'ଣ ନା, ନରେନ୍ଦ୍ର ମୋଦିଙ୍କର ବିକଶିତ ଧାରାରେ ଅନୁପ୍ରାଣିତ ହୋଇ ବିଜେଡ଼ିକୁ ତ୍ୟାଗ କରି ବିଜେପିକୁ ମୁଁ ଆସିଛି। ହସ ଲାଗେ ତାଙ୍କ କଥା ଶୁଣିକି। 4 ବର୍ଷ ପରେ ମନେ ପଡୁଛି ନରେନ୍ଦ୍ର ମୋଦିଙ୍କର ବିକଶିତ ଧାରା ଉପରେ। ସତ କହିବାକୁ ଗଲେ ବିଜେଡି ଏଠି ପାୱାରରେ ନାହିଁ, ଆଉ ସମସ୍ତେ ପାୱାର ଲୋଭୀ ଏବଂ ପଇସାର ମଧ୍ୟ ଲୋଭୀ। ଆଉ ଗୋଟେ କଥା ହେଉଛି, ଗୋଟେ ପ୍ରୋଭର୍ବ ଅଛି ବା କଥାରେ ଅଛି, ଆପଣା ହସ୍ତେ ଜିହ୍ବାଛେଦି କେତାର ଅଛି ପ୍ରତିବାଦୀ। ଏ ଉକ୍ତିଟି ସମ୍ପୂର୍ଣ୍ଣ ସଠିକ ଭାବରେ ବାଜୁଛି ନବୀନ ବାବୁ ଏବଂ ବିଜେଡି ଉପରେ। କାରଣ ଏହିମାନେ ହିଁ, ଏହି ଦୁଇ ଜଣ ମାନେ ବିଜେଡି ଏବଂ ନବୀନ ବାବୁ ଏବଂ ବିଜେଡିର ଯେଉଁ କୋଟେରୀ ଗ୍ରୁପ, ଏମାନେ ସବୁ ଫାଇନାଲ କରନ୍ତି କାହାକୁ ରାଜ୍ୟସଭା ଟିକେଟ ଦିଆଯିବ ଏବଂ କାହାକୁ ଲୋକସଭା ପ୍ରାର୍ଥୀ କରାଯିବ, କାହାକୁ ବିଧାନସଭା ପ୍ରାର୍ଥୀ କରାଯିବ। ରାଜ୍ୟସଭା ପାଇଁ ଯେଉଁ ପ୍ରାର୍ଥୀ ଆପଣ ତିଆରି କରିଛନ୍ତି ସେମାନଙ୍କ ଭିତରୁ ଏବେ ଯେଉଁମାନେ ଅଛନ୍ତି 9 ଜଣ, ସରି 9 ଜଣ ତ ନୁହଁ, 8 ଜଣ ଏବେ, ହେଲେ 9 ଜଣ ଥିଲେ। ସେ 9 ଜଣଙ୍କ ଭିତରେ କେତେ ଜଣ ଜ୍ଞାନୀ ଅଛନ୍ତି, ଗୁଣୀ ଅଛନ୍ତି, ସାଂସ୍କୃତିକ ଲୋକ ଅଛନ୍ତି ପଠେଇଛନ୍ତି ଆପଣ? ଯେଉଁରାଙ୍କର ଜ୍ଞାନ ନାହିଁ, ଅଗାବଗା ଖଗାଙ୍କୁ ଆପଣ ପଠେଇଛନ୍ତି ରାଜ୍ୟସଭାକୁ। ଆପଣଙ୍କ ପାଖରେ ଏତେ ଜ୍ଞାନୀ ଗୁଣୀ ବୟସ୍କ ନେତା ଥାଉ ଥାଉ ଆପଣ ପଠେଇଛନ୍ତି ଏଇ ଚାଟୁକରା ଲୋକମାନଙ୍କୁ। ତେଣୁ ପରିସ୍ଥିତି ଏହା ହିଁ ହେବ। ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ସତ ସତ ଯୋଗ୍ୟତା ନାହିଁ ରାଜ୍ୟସଭା ପାଇଁ ଏମାନଙ୍କର, ହେଲେ ଆପଣ ଏମାନଙ୍କୁ ପଠେଇଥିଲେ। ଆଜି ଭୋଗୁଛନ୍ତି, ଆପଣ ଭୋଗିବେ, ଦଳ ଭୋଗିବ। ଓଡ଼ିଶାରୁ ଆଞ୍ଚଳିକ ଦଳ ନିଶ୍ଚିହ୍ନ ହେଇଯିବ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ, ଓଡ଼ିଶାରୁ ଆଞ୍ଚଳିକ ଦଳ ନିଶ୍ଚିହ୍ନ ହେଇଯିବ, ରହିବ ନାହିଁ। ଓଡ଼ିଶା ଲୋକଙ୍କ ପାଇଁ ଲଢ଼ିବା ପାଇଁ ଆଞ୍ଚଳିକ ଦଳ ଆଉ ଗଠନ ହୋଇପାରିବନି ଯଦି ଏଇ ବିଜେଡି ଦଳ ବିଜେପିରେ ମିଶିଯାଏ ବା ବିଜେପି ବିଜେଡିକୁ ନଷ୍ଟ କରିଦିଏ, ଖିନଭିନ କରିଦିଏ, ତାହେଲେ ଓଡ଼ିଶାରେ ଆଗକୁ ଆଉ ଆପଣ ଆଞ୍ଚଳିକ ଦଳ ଦେଖିବାର ନାହିଁ। ନବୀନ ବାବୁ ଥରେ ନୁହଁ, ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। ଏବେ ବି ଅଶ୍ୱିନୀ ବୈଷ୍ଣବ ଯେଉଁ ଟର୍ମରେ ଅଛନ୍ତି, ସେ ଟର୍ମରେ ସେଇଟା ହେଉଛି ନବୀନ ବାବୁଙ୍କର ଦୟାରୁ, ନବୀନ ବାବୁ ତାଙ୍କୁ ତାଙ୍କ କୋଟାରୁ ଦେଇଥିଲେ। ତ ଆଜି ମମତା ମହନ୍ତ ଯଦି ପ୍ରଲୋଭନରେ ଆସି, ପାୱାର ଲୋଭରେ ଆସି ବିଜେଡି ଛାଡ଼ି ବିଜେପିକୁ ଗଲେ, ତାହେଲେ ତାଙ୍କ ପାଇଁ ଏତେ କଟୁ କଥା କ'ଣ ପାଇଁ କହୁଛନ୍ତି ବିଜେଡି ବାଲା? କିଛି ଦରକାର ନାହିଁ। ଯାହାକୁ ଯିବାର ଅଛି ସେ ଯିବ। ଦଳ କେମିତି ମଜବୁତ ହବ, ଓଡ଼ିଶା ପାଇଁ କାମ କେମିତି କରିବ, ସେ ପାଇଁ ଆପଣମାନେ ଆଗକୁ ଆସିବା କଥା। ବାରମ୍ବାର ଆପଣ ଭୁଲ କରିଚାଲିଛନ୍ତି। ରାଜ୍ୟସଭାରେ 9ରୁ 8କୁ ଆସିଲେ, ଲୋକସଭାରେ 20ରୁ 0କୁ ଆସିଲେ ଏବଂ ବିଧାନସଭାରେ 118ରୁ 51କୁ ଆସିଲେ। ତେଣୁ ବର୍ତ୍ତମାନ ବିଜେଡି କୁଆଡ଼େ ଯାଉଛି ଆପଣମାନଙ୍କୁ ଜଣା। ଏବଂ ଯେଉଁମାନେ ସଂଗଠନ କଥା ବୁଝୁଥିଲେ ସେମାନେ ତ ଘରେ ବସିଗଲେ, କାରଣ ପରାଜିତ ପ୍ରାର୍ଥୀ ସେମାନେ ଆଉ ଆଗକୁ ଆସୁନାହାନ୍ତି, ମୁହଁ ଖୋଲୁ ନାହାନ୍ତି। ଯିଏ 24 ଘଣ୍ଟା ସବୁବେଳେ ସାମ୍ବାଦିକଙ୍କର କ୍ୟାମେରାରେ ଥିଲେ ସେମାନେ ଆଜି ଲୁଚୁଛନ୍ତି, ସାମ୍ବାଦିକକୁ ଦେଖିକି ଡରୁଛନ୍ତି। ଛାଡ଼ନ୍ତୁ ସେସବୁ କଥା। ବର୍ତ୍ତମାନ ଆଉ ଗୋଟେ କଥା, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କେବଳ ବଞ୍ଚେଇ ରଖିବ ଗୋଟେ ଆଞ୍ଚଳିକ ଦଳ। ମନେ ରଖନ୍ତୁ, କେବେ ଜାତୀୟ ଦଳ, କୌଣସି ଜାତୀୟ ଦଳ କୌଣସି ଆଞ୍ଚଳିକତାର ଅସ୍ମିତାକୁ ବଞ୍ଚେଇ ରଖିପାରିବ ନାହିଁ। କେବଳ ଅସ୍ମିତାକୁ ବଞ୍ଚେଇ ରଖିବ ଆଞ୍ଚଳିକ ଦଳ। ଯେପରି ବିହାରରେ ଆରଜେଡି, ଜେଡିୟୁ, ୱେଷ୍ଟବେଙ୍ଗଲରେ ଟିଏମସି, ଆନ୍ଧ୍ରରେ ଟିଡିପି, ୱାଇଏସ୍ଆର୍ ରେଡ୍ଡି ପାର୍ଟି ଏବଂ ବାଙ୍ଗାଲୋରରେ ଅଛି ଜନତା ଦଳ ସେକୁଲାର ଜେଡିଏସ୍। ତ ଏଇଭଳିଆ ବିଜେଡି ଯଦି ଆଞ୍ଚଳିକ ଦଳରୁ ନିଶ୍ଚିହ୍ନ ହୋଇଯାଏ, ତେବେ କ୍ଷତି ବିଜେଡି ପାଇଁ ନୁହେଁ, କ୍ଷତି ହେଉଛି ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାବାସୀ ଆଗକୁ ଆଉ ଆଞ୍ଚଳିକ ଦଳ ପାଇବେନି। କେବଳ ପାଇବେ ଜାତୀୟ ଦଳ, ସେ ତ କଂଗ୍ରେସ ନାଇଁ ତ ବିଜେପି। ଆଉ ଯଦି ଆଞ୍ଚଳିକ ଦଳ ନ ରହେ ତାହେଲେ ଏ ରାଜ୍ୟର କୌଣସି ରାଜ୍ୟର ଦାବି ରଖିବାକୁ କେହି ନଥିବେ ଏବଂ ନିଜର ଭାଷା ପ୍ରୀତି ଆଉ ସଂସ୍କୃତି ପାଇଁ କେହି ଆଗକୁ ବାହାରିବେନି। ଗୋଟେ ଆଞ୍ଚଳିକ ଦଳ ସବୁବେଳେ ଲଢ଼େଇ କରେ ନିଜର ଅସ୍ମିତା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ରାଜ୍ୟକୁ ବଞ୍ଚେଇବାକୁ ହେଲେ ବିଜେଡ଼ିକୁ ରହିବାକୁ ପଡ଼ିବ, ନଚେତ୍ ଏ ରାଜ୍ୟ ଏବଂ ରାଜ୍ୟବାସୀ ଆଗକୁ ବହୁତ ବିପଦର ସମ୍ମୁଖୀନ ହେବେ, ଏଥିରେ ତିଳେ ହେଲେ ଦ୍ୱିଧା ନାହିଁ। ତେଣୁ ଆପଣମାନଙ୍କୁ ଏବଂ ବିଜେଡ଼ିବାଲାଙ୍କୁ କହିବାକୁ ଚାହୁଁଛି ଯେ ସମୟ ଥାଉ ଥାଉ ଦଳକୁ ସମ୍ଭାଳି ନିଅନ୍ତୁ, ନହେଲେ ଏ ଦଳ ରହିବନି। ଏବଂ ଆପଣଙ୍କର ବିଦ୍ରୋହୀମାନେ, ଯେଉଁମାନଙ୍କୁ ଆପଣମାନେ ତଣ୍ଟିଆ ମାରି ବିଜେଡ଼ିରୁ ବାହାର କରିଥିଲେ ଏବଂ ସେମାନେ ବିଜେପିକୁ ଯାଇଛନ୍ତି, ସେମାନେ ଲାଗି ପଡ଼ିଛନ୍ତି ବିଜେଡ଼ିକୁ ଭାଙ୍ଗିବା ପାଇଁ, ଶଙ୍ଖ ଭବନକୁ ଭାଙ୍ଗିବା ପାଇଁ, ଅକ୍ତିଆର କରିବା ପାଇଁ। ବୋଧହୁଏ ତା ଭିତରେ ବି ଅଛନ୍ତି 51ରୁ 20 କି 15 ଜଣ ବିଜେପିକୁ ବି ଯାଇପାରନ୍ତି। ତେଣୁ ସେସବୁକୁ ଧ୍ୟାନରେ ରଖି ବିଜେଡ଼ିକୁ ବଞ୍ଚିବାକୁ ହେବ ଏବଂ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ହେଲେ ବିଜେଡ଼ି ରହିବାକୁ ପଡ଼ିବ। ରହିଲି, ନମସ୍କାର।